କରୋନା ଭାଇରସକୁ ରୋକିବାକୁ କେଉଁଟା ଭଲ, ସାବୁନ ନା ସାନିଟାଇଜର? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚୀନ୍ର ଉହାନ୍ ସହରରୁ ଆସିଥିବା ଏହି କରୋନା ଭାଇରସ ପୃଥିବୀର ଅନେକ ଦେଶକୁ ନିଜର କବ୍ଜାକୁ ନେଇସାରିଲାଣି। ଏମିତିକି ଭାରତରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ସବୁଆଡ଼େ ଲକ୍ଡାଉନ୍ ହୋଇଥିଲେ ମଧ୍ୟ କରୋନା ଭାଇରସ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାରାତ୍ମକ କରୋନା ଭାଇରସ ଆରମ୍ଭ ହେବା ଦିନଠାରୁ ଲୋକମାନେ ସାବୁନ କିମ୍ବା ସାନିଟାଇଜର ସାହାଯ୍ୟରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ COVID-19କୁ ଦୂର କରିବା ପାଇଁ ସାବୁନ ଅପେକ୍ଷା ହ୍ୟାଣ୍ଡ ସାନିଟାଇଜର ଭଲ କାମ କରେ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ କରୋନା ଭାଇରସକୁ ଦୂର କରିବା ପାଇଁ ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ସଫା କରିବା ଦ୍ୱାରା ଆଶଙ୍କା କମ୍ ହୋଇଥାଏ। ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ପଲ୍ ଥର୍ଡନସନ୍ଙ୍କ କହିବା ଅନୁଯାୟୀ କରୋନା ଭାଇରସକୁ ନଷ୍ଟ କରିବା ପାଇଁ ସାବୁନ ଏକ ଉତ୍ତମ ଉପାୟ, କାରଣ ସାବୁନ ଭାଇରସରେ ଥିବା ଲିପିଡ୍କୁ ସହଜରେ ନଷ୍ଟ କରିଥାଏ। ସାବୁନରେ ଫ୍ୟାଟିକ୍ ଏସିଡ୍ ଓ ଲୁଣ ଭଳି ଉପାଦାନ ରହିଥାଏ, ଫଳରେ ସଂକ୍ରମିତ ହେବାର ଆଶଙ୍କା କମ୍ ରହିଥାଏ। ଉଭୟ ହ୍ୟାଣ୍ଡ ସାନିଟାଇଜର ଏବଂ ସାବୁନରେ ଭାଇରସକୁ ନଷ୍ଟ କରିବାର ଗୁଣ ରହିଥାଏ, କିନ୍ତୁ ଭାଇରସଟି ବଢ଼ୁଥିବାରୁ ଏହାକୁ ନଷ୍ଟ କରିବା ପାଇଁ ସାନିଟାଇଜର ଅପେକ୍ଷା ସାବୁନ ଭଲ କାମ କରିଥାଏ, କାରଣ ସାନିଟାଇଜର ଅପେକ୍ଷା ସାବୁନରେ ଭାଇରସ ମାରିବାର କ୍ଷମତା ଅଧିକ ରହିଥାଏ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଦିନକୁ ଅନେକ ଥର ପାଟି, ନାକ ଓ ଆଖିକୁ ସ୍ପର୍ଶ କରିଥାନ୍ତି। ଏପରି ପରିସ୍ଥିତିରେ ଭାଇରସକୁ ମାରିବା ପାଇଁ ସାନିଟାଇଜର ଅପେକ୍ଷା ସାବୁନ ଭଲ କାମ କରିଥାଏ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଏକ ପରୀକ୍ଷା ଅନୁଯାୟୀ ତରଳ କିମ୍ବା କ୍ରିମ୍ ଆକାରର ସାନିଟାଇଜର କରୋନା ଭାଇରସକୁ ମୁକାବିଲା କରିବାରେ ସାବୁନ ଭଳି ଭଲ କାମ କରେ ନାହିଁ ବୋଲି କୁହାଯାଇଛି। ତେଣୁ ସାନିଟାଇଜର ଅପେକ୍ଷା ସାବୁନ ଭାଇରସକୁ ନଷ୍ଟ କରିବାରେ ବେଶୀ ସହାୟକ ହୋଇଥାଏ।